Hello friends, welcome to my channel. Now I will discuss a very relevant topic on democracy, that is the challenges to democratic process in India. ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ। ବଢ଼ିଆ କଥାଟି କୁହାଯାଇଛି। ପ୍ରଫେସର ସିଲି କହିଛନ୍ତି ଗଣତନ୍ତ୍ର ଏକ ସରକାର ଯେଉଁଥିରେ ସମସ୍ତଙ୍କର ଭାଗ ବା ଅଂଶ ଥାଏ, ଅର୍ଥାତ୍ ପ୍ରତ୍ୟେକ ଲୋକ ସେହି ଶାସନ ବ୍ୟବସ୍ଥାରେ ସେହି ଶାସନ ସ୍ତରରେ ଭାଗ ନେଇଥାନ୍ତି। କିନ୍ତୁ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟାଟି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ବା ଅନେକ ଗୁଡ଼ିଏ କ'ଣ ଆମେ କହୁଛେ ସେଇଟା ହିଣ୍ଡ୍ରାନ୍ସେସ୍ ଅବଷ୍ଟ୍ରାକଲ୍ସ ବା ପ୍ରତିବନ୍ଧକ ଫେସ୍ କରୁଛି। ସେଇଟା ଆମେ ଆଲୋଚନାର ବିଷୟବସ୍ତୁ। 1947 ମସିହା ଅଗଷ୍ଟ ମାସର ମଧ୍ୟରାତ୍ରିରେ ଆମ ଦେଶ ଭାରତ ଏକ ସଦ୍ୟ ପ୍ରସ୍ଫୁଟିତ ଦେଶ ରୂପେ ସ୍ୱାଧୀନତା ଲାଭ କଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ମାନ୍ୟତା ଲାଭ କଲା। କେବଳ ସେତିକି ନୁହେଁ, 1952 ମସିହାରୁ ଭାରତର ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ନିର୍ବାଚନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଅବାଧ ମୁକ୍ତ ପ୍ରତିଯୋଗିତାମୂଳକ ନିର୍ବାଚନ ବ୍ୟବସ୍ଥା କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗଟିଏ ବା ଭାରତୀୟ ନିର୍ବାଚନ ଆୟୋଗ ରୂପକ ଅନୁଷ୍ଠାନଟିଏ ଗଠନ କରାଗଲା, ଯାହା ସମ୍ବିଧାନର ଧାରା 324ରେ ସ୍ଥାନ ପାଇଲା। ଭାରତର ଗଣତନ୍ତ୍ରକୁ ସଫଳ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଉନ୍ନତ କରିବା ପାଇଁ ଏମିତି ଅନେକ ଗୁଡ଼ିଏ ଚିନ୍ତାଧାରା ଆଦର୍ଶ ପ୍ରତିଫଳିତ ହେଲା, ଯାହା ଗଣତନ୍ତ୍ରକୁ ଉନ୍ନତ କଲା। କିନ୍ତୁ ଏସବୁ ସତ୍ତ୍ୱେ, ଏହିସବୁ ଉନ୍ନତମାନର ପ୍ରଥା ସତ୍ତ୍ୱେ ଆମ ଭାରତୀୟ ଗଣତନ୍ତ୍ର ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛି, ଯାହା ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ତେବେ ଆଲୋଚନା କଲେ ଆମେ ଦେଖିବା ନିହାତି ରୂପରେ ଯିଏ ହିଁ ଇନକ୍ରିଜ୍ କରିଛି, ଯିଏ ହିଁ ଉପରକୁ ଯାଇଛି, ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଛି। ତନ୍ମଧ୍ୟରୁ ଆମ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ ସମ୍ମୁଖୀନ ହୋଇଛି। ତେବେ ଆଲୋଚନା କଲେ ଦେଖିବା ସାଧାରଣତଃ ଏହା ନିମ୍ନୋକ୍ତ କେତେ ଗୁଡ଼ିଏ ଫ୍ୟାକ୍ଟର୍ସ, କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ସମ୍ମୁଖୀନ ହୋଇଥାଏ। ପ୍ରଥମତଃ ସର୍ବପ୍ରଥମେ କହି ରଖିବି ନିରକ୍ଷରତା ବା ଇଲିଟରାସି, 2 ଅସମାନତା ବା ଇନିକ୍ୱାଲିଟି, 3 ଆଞ୍ଚଳିକତାବାଦ ବା ରିଜନାଲିଜିମ୍, 4 ନକ୍ସଲାଇଟ୍ ସମସ୍ୟା ବା ନକ୍ସଲାଇଟ୍ ପ୍ରୋବ୍ଲେମ୍, ଆଣ୍ଡ 5 ଲିଙ୍ଗଗତ ଅସମାନତା ବା ଜେଣ୍ଡର ଇନିକ୍ୱାଲିଟି। ଏବେ ସେଇ ପଏଣ୍ଟକୁ ଡେସ୍କ୍ରାଇବ୍ କରିବା, ଆଲୋଚନା କରିବା, ଆମେ ଜାଣିବା କି ଗଣତନ୍ତ୍ର କିଭଳି ଅସୁବିଧାର ସମ୍ମୁଖୀନ ହେଉଛି। ଫାର୍ଷ୍ଟ, ଅସମାନତା ବା ଇନିକ୍ୱାଲିଟି। ସାଧାରଣତଃ ସ୍ୱାଧୀନତା, ସମାନତା, ଅଧିକାର, ନ୍ୟାୟ, ଭାତୃତ୍ୱ ଇତ୍ୟାଦି ଗଣତନ୍ତ୍ର ପାଇଁ ମୁଖ୍ୟ ସ୍ତମ୍ଭ ବା ମୁଖ୍ୟ ଦିଗ। 1789 ମସିହାର ଫରାସୀ ରାଷ୍ଟ୍ର ବିପ୍ଳବକୁ ମନେ ପକାଇଲେ ଦେଖାଯାଏ ଯେଉଁ ସୁନ୍ଦର ଟାଇଟଲଟିଏ ଧରିଥିଲା, ସୁନ୍ଦର ସ୍ଲୋଗାନଟିଏ ରଖିଥିଲା, ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। କିନ୍ତୁ ଆମର ଆଲୋଚନାର ବିଷୟବସ୍ତୁ ଗଣତନ୍ତ୍ର ଦୁର୍ବଳ ହେଉଛି, ଗଣତନ୍ତ୍ର ଆହ୍ୱାନ ଫେସ୍ କରୁଛି। କ'ଣ ନା ଅସମାନତା। ସାଧାରଣତଃ ସମାନତା ଗଣତନ୍ତ୍ରକୁ ସୁଦୃଢ଼ କରେ, କିନ୍ତୁ ଅସମାନତା ଗଣତନ୍ତ୍ରକୁ ଦୁର୍ବଳ କରେ, କଳୁଷିତ କରେ ବା ପଛକୁ ଫେରାଇ ଆଣେ, ପଛକୁ ଠେଲି ଦିଏ। ତେବେ ସେହି ଅସମାନତା କଥା କହିବା, ସାମାଜିକ ଅସମାନତା, ରାଜନୈତିକ ଅସମାନତା ଏବଂ ଅର୍ଥନୈତିକ ଅସମାନତା। ସାମାଜିକ ଅସମାନତା କହିଲେ ଆମେ ଦେଖିବା ଛୁଆଁ ଭେଦଭାବ, ଧନୀ ଗରିବ ଭେଦଭାବ ବା ବର୍ଣ୍ଣ ବୈଷମ୍ୟ ଯେଉଁ ତାରତମ୍ୟ, ସେ କ'ଣ କରିଥାଏ ନା ଆମ ଗଣତନ୍ତ୍ରକୁ ଗୋଟେ ଗଣତନ୍ତ୍ର ଦିଗରେ ବା ଗଣତନ୍ତ୍ରକୁ ପ୍ରଭାବିତ କରେ, ପଛକୁ ନେଇ ଆସେ ବା ପଛକୁ ଠେଲି ଦିଏ। ତେଣୁ ସେହି ଚିନ୍ତାଧାରାର ପରିବର୍ତ୍ତନ ହେଲେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ, ଆମେ ପୂର୍ବରୁ କହିଛେ। ଏବଂ ଏଠି ଆମେ ଦର୍ଶାଇବା ସାମାଜିକ ଅସମାନତା ଯୋଗୁଁ ଜାତିଆଣ ଭିତ୍ତିକ ରାଜନୀତି ସୃଷ୍ଟି ହେଉଛି, ଜାତିଭେଦ ପ୍ରଭେଦ କଥାଟିଏ ସୃଷ୍ଟି ହେଉଛି, ଯାହା ଗଣତନ୍ତ୍ରକୁ ଦୁର୍ବଳ କରିଦେଉଛି ବା କଳୁଷିତ କରିଦେଉଛି। ତେବେ ସେହି ସାମାଜିକ ଅସମାନତାକୁ ନେଇକି ସୃଷ୍ଟି ହେଉଛି ରାଜନୈତିକ ଚିନ୍ତାଧାରା, ଯଥା ଅନେକ ରାଜନୈତିକ ଦଳ
डीएमके हो, एआईएडीएमके हो, रिपब्लिकान पार्टी हो, पंजाबर अकाली दल हो, जाठमानଙ୍କର ଶ୍ରେଷ୍ଠତା କଥା ଯଦି କହିବା पंजाबर अकाली दल किंबा आम बीजेपी भारतीय जातीय राजनीतिक दल सी हिंदू मानकर प्रभाव को अति मात्रा धरी जार परिणाम स्वरूप गणतंत्र प्रोब्लेम फेस सम्मुखीन होबे देखिया राजनीतिक असमानता राजनीतिक स्तर में जो असमानता गुड़िक घटुची वन मैन वन भोट जदिव तार स्लोगान हेले वास्तव में अनेक गुड़िए दिग यथा भाग नवार कथा हो पारे निजको सभा समिति गठन कथार अंशीदार करिया कथा हो पारे सेठी समानता मिलूना जार परिणाम स्वरूप गणतंत्र दुर्बल हो अर्थनैतिक समानता सृष्टि करे गणतंत्र सुदृढ़ करे किंतु अर्थनैतिक असमानता गणतंत्र को दुर्बल कर दिए कलुषित कर दिए ये कर दिए तेणुक असमानता ही गणतंत्र प्रति एक आह्वान 2 नंबर पॉइंट कहवा इलिटरासी बा निरक्षरता गणतंत्र प्रति एक आह्वान जदि निरक्षरता एक आह्वान तेबे साक्षरता गणतंत्र को सुदृढ़ करे गणतंत्र को सफल करे अर्थात शिक्षा बिना गणतंत्र मानदंड परिवर्तन हो पार ना तेबे शिक्षा कौन करे ना मनुष्य को सचेतन कराए जागृत कराए ठीक भूल भल मंद उचित अनुचित विचार करिवार शक्ति दिए जार परिणाम स्वरूप गणतंत्र सफल हुए किंतु ये जो निरक्षरता भारत 1947 मसीह स्वाधीनता पाइला बेलू पाखापाखि 80% शतकड़ा 80% लोक निरक्षरतार शिकार होते से निरक्षरतार थे जार परिणाम स्वरूप गणतंत्र दुर्बल होता 3 नंबर पॉइंट कहवा आम भारतर गणतंत्र गोटे प्रतिबंधक को सम्मुखीन करुच्चा आंचलिकतावाद बा रिजनालिज्म तेबे आंचलिकतावाद अपोजिट आमर जातिभित्तिक चिंताधारा को दमन कर जातीयतावाद रूपक स्लोगान को सृष्टि करवा बा जाति प्रीति देश प्रीति बा आमर जोटा कहे नेशनलिज्म को डेवलपमेंट करवा गणतंत्र सफल हुए किंतु से महाजातीय चिंताधारा महाजातीय आदर्श दूरे जाए निज अंचल प्रति अहेतुक भल पाइबा एवं अन्य अंचल प्रति घृणा भाव घृणा चिंताधार जन्म निए आंचलिकतावाद जहाँ गणतंत्र प्रति आह्वान हुए नदी जल बंटन बद ठार आरंभ करे राज्य राज्य मध्य सीमा बद ठार आरंभ करे आमर गोष्ठी कंदोल किंबा कोआलिशन पॉलिटिक्स करिवार मध्य मेंट सरकार गठन करिवार आंचलिक दल माने सृष्टि हो पारुछन्ति आंचलिकतावाद को जन्म दे आंचलिकतावाद को गुरुत्व दे तेबे ये आंचलिकतावाद वर्तमान गणतांत्रिक समाज प्रति आम भारतीय गणतंत्र प्रति गोटे आह्वान कहले अत्युक्ति हेब ना आंचलिकतावाद पर ए 4 नंबर पॉइंट को आसबे भारतीय गणतंत्र जो प्रोब्लेम फेस करुच्ची बा चैलेंजेस को फेस करुच्ची तन्मध्यरु नक्सलाइट समस्या बा नक्सलाइट मूवमेंट अन्यतम 1967 मसीहा मे मास 25 तारिख में पश्चिमबंगर नक्सलबरी ग्राम जन्म नेला नक्सलाइट समस्या बा नक्सलवादी आंदोलन चारु मजुमदार नेतृत्व में मार्क्सवादी नेता बा गरीब मान को उन्नत करार गोटे नेता चारु मजुमदार नेतृत्व में सेठी हेला कौन ना जदिओ प्रथमतः यह लक्ष्य रखी गरीब मानकर उन्नति करने प्रगति करने परिवर्तन करने किंतु परवर्ती समय यह गोटे निम्न सोपान को गति करे साधारणतः विशेषकर जमीदार मानकर शोषण गरीब मानू तांकर अर्थनैतिक अधिकार देवारे बा सामाजिक सुरक्षा देवारे वंचित होता सेवा को दूर करने ये जन्म नहीं किंतु परवर्ती समय यह हिंसात्मक पंथा यथा प्रतिनिधि को निर्वाचित प्रतिनिधि बा प्रतिद्वंदिता कर निर्वाचन प्रतिद्वंदिता कर प्रतिनिधि को हैरान करवा मारपिट गंडगोल कलह कि पुलिस बाहिनी को मारी हत्या करवा इत्यादि चिंताधारा सहित जड़ित होबार संश्लिष्ट होबार भारतीय गणतंत्र सम्मुखीन कला गोटे समस्या पाखापाखि 1969 मसीहा बेलू यह तीव्र रूप धारण कला जहाँ वर्तमान ओडिशा छत्तीसगढ़ आंध्र प्रदेश एमती अनेक राज्य गुड़िक यह प्रभाव विस्तार कर चली फलतः गणतंत्र दुर्बल हो 4 नंबर पॉइंट पर एवं लास्ट पॉइंट को आसबि ओके जहाँटी हो लिंगगत असमानता बा जेंडर इनइक्वालिटी साधारणतः आम लिंग कहले यह बुझुचे ना तो बायोलॉजिकल डिफरेंस बिटवीन मेन
and a woman is known as gender. ନାରୀ ଏବଂ ପୁରୁଷ ମଧ୍ୟରେ ଜୈବିକ ବିବିଧତାକୁ ଲିଙ୍ଗ କୁହାଯାଏ, ଯାହା ଭାରତୀୟ ଗଣତନ୍ତ୍ର ମତ ପୋଷଣ କରେ। ଲିଙ୍ଗଗତ ସମାନତା ଆସିଲେ ଗଣତନ୍ତ୍ର ସଫଳ ହେବ, ଅର୍ଥାତ୍ ନାରୀ ପୁରୁଷ ଉଭୟଙ୍କୁ ସାମାଜିକ ସ୍ତର ଠାରୁ ରାଜନୈତିକ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଯେହେତୁ ସୁବିଧା ସୁଯୋଗ ହେଉନାହିଁ, ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ଭାରତୀୟ ରାଷ୍ଟ୍ରପତି ଗଣମାନଙ୍କ ମଧ୍ୟରେ ଅଦ୍ୟାବଧି ଜଣେ ମାତ୍ର ମହିଳା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଜଣେ ମାତ୍ର ମହିଳା ପ୍ରଧାନମନ୍ତ୍ରୀ। ଠିକ୍ ସେମିତି ଆମ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ। ତେଣୁକରି ଏଠି ତାଙ୍କର ସ୍ଥାନ ଖୁବ୍ କମ୍ରେ ମଧ୍ୟ ରହିଛି। ଇତିହାସକୁ ଅନୁଧ୍ୟାନ କଲେ ଦେଖାଯାଏ, ଭାରତର ଇତିହାସ ନଜରକୁ ଆଣିଲେ, ଭାରତ ସମାଜର ଇତିହାସକୁ ଦେଖିଲେ ଦେଖାଯିବ, ମ୍ୟାକ୍ସିମମ୍ ପୁରୁଷ କେନ୍ଦ୍ରିକ ବା ଆମ ସମାଜଟି ପୁରୁଷ କେନ୍ଦ୍ରିକ ହୋଇ ଆସିଛି। ଫଳରେ ନାରୀଟିକୁ ସଦାବେଳେ ଅବହେଳିତ ସ୍ଥାନରେ ରଖାଯାଇଛି, ଯାହାର ପରିଣାମ ସ୍ୱରୂପ ସମାନତା ଆସିପାରୁନାହିଁ। ଠିକ୍ ସେଇ ଯେଉଁ କଥାଟି ରାଜନୈତିକ ସ୍ତରକୁ ଯଦି ଦେଖିବା, ଆମ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯଦି ଦେଖିବା, ସେମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛି, ଯାହା ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟ ସୃଷ୍ଟି କରୁଛି, ଗଣତନ୍ତ୍ର ପ୍ରତି ଦୁର୍ବଳତା। ଆମର ପଞ୍ଚାୟତ ରାଜ କଥା କୁହାଯାଉ, ଯଦି ବା ଲକ୍ଷ୍ୟ ରଖାଗଲା 73ତମ 74ତମ ସମ୍ବିଧାନ ସଂଶୋଧନ କଥାରେ କୁହାଗଲା ଉଭୟଙ୍କୁ ଗୁରୁତ୍ୱ ଦିଆଯିବ, ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରାଯିବ, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ହୋଇପାରିଲା ନାହିଁ ବା ସେମାନେ ସମ୍ମୁଖୀନ ହେଲେ ପ୍ରୋବ୍ଲେମ୍। ତେଣୁକରି ଏଇ 5ଟି ଫ୍ୟାକ୍ଟର୍ସ ଗଣତନ୍ତ୍ରକୁ ଦୁର୍ବଳ କରୁଛି, ଯେଉଁଥିପାଇଁ ଗଣତନ୍ତ୍ର ସୁବଳ ହୋଇପାରୁନି। ଯଦି କନକ୍ଲୁଡିଂ ପାର୍ଟକୁ ଯିବି, ତେବେ ଦେଖାଯିବ ଆମ ଦେଶ ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଏଇ ଯେଉଁ ଫ୍ୟାକ୍ଟର୍ସ, ଏଇ ଯେଉଁ ପ୍ରୋବ୍ଲେମ୍ସ ସେ ଫେସ୍ କରୁଛି, ଗଣତନ୍ତ୍ର ଦୁର୍ବଳ ହୋଇଯାଉଛି। ଯଦିଓ ଧାରା 14, 15, ଧାରା 17 ଗଣତନ୍ତ୍ରର ଆମ ସମ୍ବିଧାନରେ ସମାନତାର ବାର୍ତ୍ତା ଦର୍ଶାଇଛି ବା ସମାନତା ପାଇଁ ଯୁକ୍ତି ଉପସ୍ଥାପନ କରିଛି ବା ଲକ୍ଷ୍ୟ ରଖିଛି, କିନ୍ତୁ ଏହିସବୁ ପ୍ରୋବ୍ଲେମ୍ ଗୁଡ଼ିକ ଫେସ୍ କରିବା ଯୋଗୁଁ ଗଣତନ୍ତ୍ର ଦୁର୍ବଳ ହୋଇଯାଉଛି। ତେଣୁକରି ଏହାର ପରିବର୍ତ୍ତନ ଘଟିଲେ ଗଣତନ୍ତ୍ର ସବଳ ହେବ, ଏଥିରେ ଦ୍ୱିମତ ନାହିଁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ and kindly like, subscribe and share this my channel, by which ନୂଆ ଯେତେ ବି ଆସିବ ଭିଡ଼ିଓ ଆପଣମାନେ ଦେଖିବେ।